ରାଜ୍ୟ କଂଗ୍ରେସର ଏବେ ମୁରବୀ କିଏ, ସମର୍ଥକ କିଏ, ବିରୋଧୀ କିଏ, କେତେ ସତ କେତେ ମିଛ ନିରଞ୍ଜନଙ୍କ ଇସ୍ତଫା, ନିରଞ୍ଜନ ବିରୋଧୀ ବିଦ୍ରୋହକୁ କେମିତି ସମାଧାନ କରିବେ ହାଇକମାଣ୍ଡ, ଗୋଟିଏ ପଟେ ନିରଞ୍ଜନଙ୍କ ଇସ୍ତଫାର ଖବର, ଆଉ ଗୋଟିଏ ପଟେ କଂଗ୍ରେସ ଭବନରେ ନିରଞ୍ଜନଙ୍କ ବିରୋଧରେ ବିଦ୍ରୋହ, ଆଉ ଏହାରି ଭିତରେ ନିରଞ୍ଜନଙ୍କ ବିରୋଧରେ ଦିଲ୍ଲୀରେ କିଛି ନେତା ଡେରା ପକାଇଥିବା ନେଇ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ନିରଞ୍ଜନଙ୍କ ମୌନବ୍ରତ ରାଜ୍ୟ କଂଗ୍ରେସରେ ଆଶା ଆଶଙ୍କା ସୃଷ୍ଟି କରିଛି। ନିରଞ୍ଜନଙ୍କ ଇସ୍ତଫା କେତେ ସତ ଓ ଯଦି ସତ ତାହା ହାଇକମାଣ୍ଡ ଗ୍ରହଣ କରିଛନ୍ତି ନା ନାହିଁ ପ୍ରଶ୍ନର ଉତ୍ତର ମିଳିପାରୁନି। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତା କିନ୍ତୁ ମୁହଁ ଖୋଲୁ ନଥିବା ବେଳେ ନିରଞ୍ଜନ ହଟାଓ ଅଭିଯାନ ଆରମ୍ଭ କରିଛନ୍ତି ଛାମୁଆ ନେତା। ସେପଟେ ନିରଞ୍ଜନ ସାମ୍ନାକୁ ନ ଆସିବା ପ୍ରସଙ୍ଗକୁ ନେଇ ତେର୍ଛା ବାଣ ମାରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବିଧାନସଭା ଆଜି ଚାରିଟା ବାଇପୁଲ ଇଲେକ୍ସନ ଦେଖିବେ, ସେଥିରେ ନିରଞ୍ଜନ ପଟ୍ଟନାୟକ ବିଜେଡ଼ି ସାଙ୍ଗରେ ସାଲିସ ହେଇକି ପାର୍ଟିକି ବିକ୍ରି କରିଦେଲେ। ପୁଣି ଯଦି ଦେଖିବେ ନିର୍ବାଚନରେ 2019ରେ ମଧ୍ୟ ଜେନେରାଲ ଇଲେକ୍ସନରେ ମଧ୍ୟ ଦେଖିବେ, ସେଠି ମଧ୍ୟ ବିଜୁ ଜନତା ଦଳ ସାଙ୍ଗରେ 50ଟା ସିଟ୍ରୁ ଅଧିକ ଗଠବନ୍ଧନ କରିଦେଲେ, ଭିତିରା ଗଠବନ୍ଧନ, ଯେଉଁଥିରେ କି ସେ ଭିତିରା ଡାକିକି ବି କହିଲେ ଏଇ ଜାଗାରେ ସବୁ ଆମର ୱିକ୍ କ୍ୟାଣ୍ଡିଡେଟ୍ ଅଛି ସେଥିରେ ନିର୍ବାଚନ ବିଜେଡ଼ିକୁ ଜିତେଇବା ପାଇଁ। ତେଣୁ ଯଦି ନିଜର ଖଣି ବିଜନେସ୍କୁ ବଢ଼େଇବା ପାଇଁ, ଖଣି ଗୋଟେ ପରେ ଗୋଟେ ନେବା ପାଇଁ ବିଜେଡ଼ି ବିଜେପି ସାଙ୍ଗରେ ସାଲିସ ରାଜନୀତି କରିବେ, ତେଣୁ କଂଗ୍ରେସ ଲୋକ ତାର ରିଆକ୍ସନ ପ୍ରକାଶ କରିବେ, ସ୍ୱାଭାବିକ କଥା। ବିସି ସଭାପତି ଆମର ଭାରି ସୁନ୍ଦରିଆ, ତାଙ୍କ ଅଙ୍ଗ ବି ଭାରି ଟାଣ, ତାଙ୍କ ମଙ୍ଗ ବି ଭାରି ଟାଣ, ତାଙ୍କ ଥଣ୍ଟ ବି ଭାରି ଟାଣ, ତେଣୁ ସିଏ କାହାକୁ ଭୟ କରିବେନି, ନା ପଇସାକୁ, ନା ପାୱାରକୁ, ନା ମଦକୁ, ନା କାହାରିକୁ। ସେ ଏଇନା ଆମର କୃଷ୍ଣ ବେଳେବେଳେ ଯାଆନ୍ତି ଟିକେ ଭ୍ରମଣ କରିବାକୁ, ଶିବ ଯେମିତି ଯାଆନ୍ତି, ହଁ ହଁ, ସେ ଏଇନା ଏକାମ୍ରକାରୀ ଅଛନ୍ତି। ସେପଟେ ପିପିଲି ଉପନିର୍ବାଚନ ଫଳାଫଳ ପୁଣି ଥରେ କଂଗ୍ରେସର ଦୁର୍ବଳ ସଂଗଠନକୁ ପଦାରେ ପକାଇ ଦେଇଛି। 2019ରେ କଂଗ୍ରେସ ପ୍ରାର୍ଥୀ 9830 ଭୋଟ ପାଇଥିଲେ, ହେଲେ ଚଳିତ ଉପନିର୍ବାଚନରେ କଂଗ୍ରେସକୁ 2.36% ଅର୍ଥାତ 4261 ଭୋଟ ମିଳିଛି। 2019 ପରଠାରୁ ରାଜ୍ୟରେ ହୋଇଥିବା ଉପନିର୍ବାଚନଗୁଡ଼ିକ ଉପରେ ଥରେ ନଜର ପକାନ୍ତୁ। ପାଟକୁରା, ବିଜେପୁର, ବାଲେଶ୍ୱରରେ ହୋଇଥିବା ଉପନିର୍ବାଚନରେ କଂଗ୍ରେସ ଯଥାକ୍ରମେ 1.2%, 3.2% ଓ 3.07% ଭୋଟ ପାଇ ଅମାନତ ହରାଇଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ରହିଥିବା ବେଳେ ଗୋଷ୍ଠୀ କନ୍ଦଳ ଭିତରେ ଦଳ କିପରି ନିର୍ବାଚନ ଲଢ଼ିବ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପଞ୍ଚାୟତ ଭୋଟ, ଇଏ ଭୋଟ ଅଲଗା, ଆମେ ସବୁ ଗଳିକନ୍ଦିରେ ଅଛୁ, ଆମ ପ୍ରତିନିଧିମାନେ ଗଳିକନ୍ଦିରେ ଅଛନ୍ତି, MLA, XML ମନ୍ତ୍ରୀମାନେ ଗଳିକନ୍ଦିରେ, ପଞ୍ଚାୟତ କଂଗ୍ରେସ ନମ୍ବର ୱାନ୍। ନିରଞ୍ଜନ ରହିବେ ନା PCC ବଦଳିବେ, ଯଦି ବଦଳିବେ କାହାକୁ ସଭାପତି କରିବେ ହାଇକମାଣ୍ଡ? ବିଧାୟକ ମହମ୍ମଦ ମୁକିମ୍ଙ୍କୁ PCC ସଭାପତି କରିବା ପାଇଁ କଂଗ୍ରେସର ଗୋଟିଏ ଗୋଷ୍ଠୀ ଲାଗିଥିବା ବେଳେ ଭକ୍ତ ଦାସ ଓ ଶରଦ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ସୁମନ୍ତଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।